ଚୁଡ଼ା ଗୁଡ଼ କଦଳୀ ଚକଡ଼ା କିମ୍ବା ଛତୁଆ ଠାରୁ ମ୍ୟାଗି ବହୁତ ବେଶୀ ଫାଷ୍ଟ ତିଆରି ହୋଇପାରିବନି। ତେଣୁ ଆମେ ରୁଚି ବଦଳାଇଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେଣୁ ରୁଚି ବଦଳାନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଇଫ୍ ୟୁ ପୁଟ୍ ଜଙ୍କ୍ ଫୁଡ୍ ଇନ୍ ୟୋର୍ ବଡି ୱିଲ୍ ଟର୍ନ ଟୁ ଜଙ୍କ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଧନ୍ୟ ସତ କହିଲୁ ତୁ ରୋଲ ଖାଇନୁ ଗୁପଚୁପ ଖାଇଛି ଆଉ ଇଏ ସକାଳେ ଚୁଡା ଗୁଡ ଖାଇକି ଆଇଛି। ମୁଁ ଭାବୁଛି ଭବିଷ୍ୟତରେ ଆମ ଧନ ଗୋଟେ ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକ ହବ, ଚାକିରି କରିବ। ଭଲ ପାଠ ପଢୁ କିନ୍ତୁ ଭଲ ସାମ୍ବାଦିକ ହଉ, ମୁଁ ଜାଣିନି କଣ ତା ଇଚ୍ଛା ଥିବ, ବାବା ମାଙ୍କର କଣ ଇଚ୍ଛା ଥିବ, କିନ୍ତୁ ଏତେ ଅନର୍ଗଳ ଭାବରେ ସେ ସ୍ପିଚ୍ ଦେଲେ, ବହୁତ ଗୁଡ଼େ ଜୋରଦାର କର୍ତ୍ତାଳି ଦେବା ଆମ ଝିଅଙ୍କ ପାଇଁ। ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।